ପିଲାଙ୍କର ଲାଇଟ୍ ଟେଡି ରାକ୍ଷୀ ବି ରହୁଛି, ପିଲାଙ୍କର ରହୁଛି ସବୁ ଆମର ବିଭିନ୍ନ ବିଭିନ୍ନ ଟେଡି ସବୁ ରହୁଛି। ବହୁତ କାର୍ଟୁନ୍ ଆଉ ଏମିତି ଜଗନ୍ନାଥ ରାକ୍ଷୀ ବେଶୀ ନିଅନ୍ତି, ଆଉ ଏମିତି ଚେନ୍ ରାକ୍ଷୀ ବି ନିଅନ୍ତି, ସବୁ ଭେରାଇଟି ଭେରାଇଟି ରାକ୍ଷୀ। ବହୁତ ରାକ୍ଷୀର ଡିଜାଇନ୍ କହିଲେ ତ କହି ହେବନି, ବହୁତ ସାରା ଡିଜାଇନ୍ ଅଛି ତା'ର। ହଁ, କଲେକ୍ସନ୍ ତ ବହୁତ ଭଲ ଅଛି, ଭଲ ଲାଗିଲା। ଭାଇଙ୍କର କିନ୍ତୁ ସବୁଆଡ଼ୁ ମାନେ ଭେରାଇଟି କଲେକ୍ସନ୍ ମାନେ ତା'ର ଆଗକୁ ଦିନ କେଇଟା ପରେ ଆସିବ ରାକ୍ଷୀ ପୂର୍ଣ୍ଣମୀ, ଗଣପର୍ବ ରାକ୍ଷୀ ପୂର୍ଣ୍ଣମୀ ଘରେ ଘରେ ପାଳନ ହେବ। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବ ଏବଂ ସୁରକ୍ଷା କାମନା କରିବ। ଆମେ ଅଛୁ ଜଟଣୀର ରାକ୍ଷୀ ବ୍ୟବସାୟୀଙ୍କ ପାଖରେ, ପାଇକାରୀ ରାକ୍ଷୀ ବ୍ୟବସାୟୀଙ୍କ ପାଖରେ ପ୍ରମୋଦ ସିଜିନ୍ ସେଣ୍ଟର୍‌ରେ ଆମେ ଆସି ପହଞ୍ଚିଛୁ। ଜଟଣୀରେ ଏଇଭଳି 5-6 ସିଜିନ୍ ସେଣ୍ଟର୍ ରହିଛି, ଯେଉଁଠି ଅତି କମ୍ରୁ ଧରି ଅଧିକ ଦାମ୍ ପର୍ଯ୍ୟନ୍ତ ରାକ୍ଷୀ ମିଳେ। ବିଭିନ୍ନ ରାଜ୍ୟ ଏବଂ ବିଭିନ୍ନ ଦେଶ ବାହାରୁ ମଧ୍ୟ ରାକ୍ଷୀ ଗୁଡ଼ିକ ଆସିଥାଏ, ଯେଉଁଗୁଡ଼ିକ କି ବର୍ଷ ତମାମ ପ୍ରସ୍ତୁତ କରାଯାଇଥାଏ। ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ବିଭିନ୍ନ ଭେରାଇଟିର ରାକ୍ଷୀ ରହିଛି। ଯଦି ରାକ୍ଷୀର ରେଟ୍ କଥା କହିବା ଏବଂ ଭେରାଇଟି କଥା କହିବା, 100 ଅଧିକ ଭେରାଇଟିର ରାକ୍ଷୀ ରହିଛି, ଏବଂ ରେଟ୍ କଥା ଯଦି କହିବା ତାହେଲେ 3 ପଇସାରୁ ଆରମ୍ଭ କରି 100 ପର୍ଯ୍ୟନ୍ତ ରାକ୍ଷୀ ରହିଛି। ରାକ୍ଷୀର ଦାମ୍ରେ ବିଶେଷ କିଛି ପରିବର୍ତ୍ତନ ଆସେ ନାହିଁ, କାହିଁକିନା ରାକ୍ଷୀ ଏକ ପାରମ୍ପରିକ ଜିନିଷ ଯାହାକି ସବୁ ବର୍ଷ ସମସ୍ତଙ୍କ ଘରେ ରାକ୍ଷୀ ପର୍ବ ପାଳନ କରାଯାଇଥାଏ। ସମସ୍ତେ ଏହାକୁ କିଣିଥାନ୍ତି ବଜାରରୁ, ଏବଂ ବିଶେଷ କରି ଯେଉଁ ଯୁବପିଢ଼ିମାନେ ଅଛନ୍ତି ସେମାନେ ପାଇକାରୀ ବ୍ୟବସାୟୀଙ୍କଠୁ ନେଇ ବେଶ୍ ଭଲ 2 ପଇସା ରୋଜଗାର କରିଥାନ୍ତି। ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ରାକ୍ଷୀର ଭେରାଇଟି ରହିଛି। ଆପଣ ଦେଖିପାରୁଛନ୍ତି ଯେ ଷ୍ଟୋନ୍ ରାକ୍ଷୀର ବିଶେଷ ଚାହିଦା ରହିଥାଏ, ଏବଂ ଷ୍ଟୋନ୍ ରାକ୍ଷୀକୁ ନେଇକରି ସମସ୍ତଙ୍କ ମନରେ ଉତ୍ସାହ ମଧ୍ୟ ରହିଥାଏ ଯେ ଷ୍ଟୋନ୍ ରାକ୍ଷୀ ହାତକୁ ଭଲ ଲାଗିଥାଏ, ଏବଂ ବିଭିନ୍ନ ଭେରାଇଟିର ଷ୍ଟୋନ୍ ରାକ୍ଷୀ ମହଜୁଦ ଅଛି। ପଚାରିବା ବ୍ୟବସାୟୀଙ୍କ ଠାରୁ ଯେ କେତେ ଦାମ୍ର ରାକ୍ଷୀ ଅଛି, ଏବଂ ଯେଉଁ ରାକ୍ଷୀଗୁଡ଼ିକ ସେମାନେ କେଉଁ ସ୍ଥାନରୁ ସବୁ ଆଣିଥାନ୍ତି। କ'ଣ କହିବେ, ରାକ୍ଷୀ ବ୍ୟବସାୟକୁ ଆପଣ ସବୁ ବର୍ଷ କରୁଛନ୍ତି, ଏବଂ କେଉଁ କେଉଁ ରାଜ୍ୟରୁ ରାକ୍ଷୀ ଆସିଥାଏ, କେମିତି କ'ଣ ଭେରାଇଟି ଏଥର ରହିଛି? ଏଥରକ ଭେରାଇଟି ଆର ବର୍ଷ ଭେରାଇଟି ଠୁ ଏ ବର୍ଷ ଭେରାଇଟି ବହୁତ ଭଲ ରହିଛି। ଜଗନ୍ନାଥଙ୍କ ଉପରେ ରହିଛି, ଆମର ଷ୍ଟୋନ୍ର ରାକ୍ଷୀ ବି ରହିଛି, ପିଲାଙ୍କର ଲାଇଟ୍ ଟେଡି ରାକ୍ଷୀ ବି ରହୁଛି, ପିଲାଙ୍କର ରହୁଛି ସବୁ ଆମର ବିଭିନ୍ନ ବିଭିନ୍ନ ଟେଡି ସବୁ ରହୁଛି। ଏ ବର୍ଷ ଧାନ, ଅରୁଆ ଚାଉଳ ଏସବୁ ଉପରେ ବି ରାକ୍ଷୀ ରହୁଛି। ଜଗନ୍ନାଥଙ୍କ ଉପରେ ସ୍ପେଶାଲ, ଜଗନ୍ନାଥଙ୍କ ଉପରେ ବହୁତ ରାକ୍ଷୀ ଏ ବର୍ଷ ନୂଆ ନୂଆ ଭେରାଇଟି ବି ଆସିଛି। ଆମର ଡୋରି ରାକ୍ଷୀ କେତେ ଟଙ୍କାରୁ ଆରମ୍ଭ ହୋଇଛି ଏବଂ କେତେ ଟଙ୍କାରେ ଶେଷ ହୋଇଛି? ଆମର ଏଠି 3 ପଇସାଠୁ ରାକ୍ଷୀ ଆରମ୍ଭ, 100 ପର୍ଯ୍ୟନ୍ତ ପିସ୍ ଅଛି, 1,300 ଟଙ୍କା, 1,400 ଟଙ୍କା ପିସ୍, 100 ପର୍ଯ୍ୟନ୍ତ ଆମର ଅଛି। ସୁଲଭ ଦରରେ ଲୋକ ପାଇପାରିବେ, ଯେଉଁଟା ଆମଠୁ 2 ନେବେ ସେଇଟା ବ୍ୟବସାୟୀ 4-5 ବିକିଲେ ବି ତାଙ୍କୁ ବହୁତ ପ୍ରଫିଟ୍ ଆସିବ। ଏସବୁ ରାକ୍ଷୀ ଅଛି, 100 ରାକ୍ଷୀ ରହିଛି। ସେ ରାକ୍ଷୀ ଟିକିଏ ଦେଖିବାକୁ ଚାହିଁବି, ଇଏ ହେଉଛି 100 ରାକ୍ଷୀ। ଆପଣ ଦେଖିପାରୁଛନ୍ତି ଯେ ଅତି ନିଖୁଣ ଭାବରେ କାରୁକାର୍ଯ୍ୟ କରାଯାଇଛି ରାକ୍ଷୀଟିକୁ ପ୍ରସ୍ତୁତ କରିବା ପାଇଁ। ଏ ରାକ୍ଷୀଟି କେଉଁଠୁ ଆସିଛି, ଏବଂ ଏ ରାକ୍ଷୀର ବିଶେଷତ୍ୱ କ'ଣ ରହିଛି, କାହିଁକି ଯୁବପିଢ଼ିମାନେ କିମ୍ବା କେଉଁ ବୟସ୍କ ଲୋକମାନେ, ବୟସର ଲୋକମାନେ ଏଇ ରାକ୍ଷୀ ଉପରେ ବେଶୀ ନଜର ରଖିଥାନ୍ତି? ଏସବୁ ଯୁବପିଢ଼ି ଏମାନଙ୍କ ଉପରେ ଏସବୁ ରାକ୍ଷୀ ସବୁ ଚାହିଦା। ଏସବୁ ରାକ୍ଷୀ ଆସୁଛି ଆମର ଆମର ରାଜକୋଟରୁ ଆସୁଛି, ଅହମ୍ମଦାବାଦରୁ ଆସୁଛି, ଦିଲ୍ଲୀରୁ ଆସୁଛି, କାଲକାଟାରୁ ଆସୁଛି, ଏସବୁ ଜାଗାରୁ ଏସବୁ ଷ୍ଟୋନ୍ ସବୁ ରାକ୍ଷୀ ଆସୁଛି। ଏସବୁ ବର୍ତ୍ତମାନ ଯେଉଁ ଯୁବପିଢ଼ି ସବୁ ତାଙ୍କର ଚାହିଦା ହେଉଛି ଷ୍ଟୋନ୍ ରାକ୍ଷୀ ଉପରେ, ତେଣୁକରି ଏସବୁ ରାକ୍ଷୀ ଆସୁଛି, 100 ପର୍ଯ୍ୟନ୍ତ ଅଛି ଏସବୁ ରାକ୍ଷୀ। ସେସବୁ ନେଇକି 110-120 ଏସବୁ ବିକ୍ରି କରିବେ। ଏ ଷ୍ଟୋନ୍ ରାକ୍ଷୀ ଏ ବର୍ଷ ବହୁତ ବି ଚାହିଦା ଅଛି, ଚଳିତ ବର୍ଷ ଆଶା କରୁଛି ଏ ବର୍ଷ ଯେଉଁ ଆସିଛି ରାକ୍ଷୀ ଭଲ ବିକ୍ରି ହେବା ପାଇଁକା। ଠାକୁରଙ୍କ ପାଖରେ ଏତିକି କରୁଣା ଯେ ବର୍ଷା ବର୍ଷୀ ଟିକେ ନହେଲେ ଆର ବର୍ଷ ଏ ଗୋଟେ ଅଶୁଭ କଥା ଶୁଣିଦେଲେ ବେପାର ଟିକେ ଡାଉନ୍ ହେଲା, ସମସ୍ତଙ୍କ ମନରେ ବହୁତ ଦୁଃଖିତ ଆସିଛି। ମୁଁ ଆଶା କରୁଛି ଏ ବର୍ଷ ଠାକୁର କେମିତି ସମସ୍ତଙ୍କର ଭଲ ବେପାର ହେଉ, ସମସ୍ତଙ୍କ ମନରେ ହସ ଫୁଟିବ। ଆଉ ଏ ଯେଉଁ ସବୁ ଭେରାଇଟି ଭେରାଇଟି ଆସିଛି, ସେ ଭାଇମାନଙ୍କୁ ମୁଁ ନିବେଦନ କରୁଛି କି ଆସିକି ଆମଠୁ କିଛି କିଛି ଭେରାଇଟି ନେଇକି ଆର ବର୍ଷ ଯେଉଁ ମନ ଦୁଃଖ ଥିଲା ଏ ବର୍ଷ ଭଲ ରାକ୍ଷୀ ନେଇକି ସେ ରାକ୍ଷୀ ସାଙ୍ଗରେ ମିଶାଇଲେ ଭଲ ବିକ୍ରି ହେବ, ଭଲ ଲାଭ କରିବେ, ଏଇଟା ମୁଁ ଆଶା କରୁଛି। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ନିଶ୍ଚିତ ଭାବରେ ଦେଖନ୍ତୁ, ବିଭିନ୍ନ ଭେରାଇଟିର ରାକ୍ଷୀ ରହିଛି। ଯଦି ରାକ୍ଷୀ କଥା କହିବା ତାହେଲେ ଷ୍ଟୋନ୍ ରାକ୍ଷୀର ବିଶେଷ ଚାହିଦା ରହିଛି, 100 ପର୍ଯ୍ୟନ୍ତ ଷ୍ଟୋନ୍ ରାକ୍ଷୀ ରହିଛି। ଏବଂ ଯେଉଁ ଷ୍ଟୋନ୍ ରାକ୍ଷୀ ଗୁଡ଼ିକ ଅହମ୍ମଦାବାଦ ଏବଂ ରାଜକୋଟ, ତା ସହିତ ଦିଲ୍ଲୀ ଏବଂ କଲିକତାରୁ ଆସିଥାଏ। ଆପଣ ଦେଖିବାକୁ ଚାହିଁବେ ଯେ କିଛି ବ୍ୟବସାୟୀମାନେ ଆସିଛନ୍ତି ଏବଂ ସେମାନେ ସେମାନଙ୍କ ପସନ୍ଦର ରାକ୍ଷୀ ବାଛି ନେଇଯାଉଛନ୍ତି, ଏବଂ ବିଶେଷ କରି ଛୋଟ ପିଲାଙ୍କ ପାଇଁ ମହଜୁଦ ରହିଛି ବିଭିନ୍ନ ଭେରାଇଟିର ରାକ୍ଷୀ।
କାର୍ଟୁନରେ କୁହନ୍ତୁ, ଗଣେଶରେ କୁହନ୍ତୁ, କିମ୍ବା ଲାଇଟ୍ ରାକ୍ଷୀ ଏବଂ ହୁଇସିଲ୍ ରାକ୍ଷୀ, ଏମିତି ଭେରାଇଟିର ରାକ୍ଷୀ ରହିଛି। ଆପଣ ଦେଖିପାରୁଛନ୍ତି ଯେ ଏଠି ସବୁ ଛୋଟ ପିଲାଙ୍କର କାର୍ଟୁନ ରାକ୍ଷୀ ସବୁ ରହିଛି, ଏବଂ ତା ସହିତ ହୁଇସିଲ୍ ରାକ୍ଷୀ ଏବଂ ବିଭିନ୍ନ ଭେରାଇଟିର ରାକ୍ଷୀ ରହିଛି, ଯାହାକି ଛୋଟ ପିଲାଙ୍କୁ ଆକର୍ଷଣ କରିବ। ଲାଇଟ୍ର ରାକ୍ଷୀ ଯାହାକି ମହଜୁଦ ରହିଛି, ଯେଉଁମାନେ ବ୍ୟବସାୟୀମାନେ ଆସୁଛନ୍ତି ସେମାନେ ନେଉଛନ୍ତି। ରାକ୍ଷୀକୁ ନେଇକରି ଏକ ପ୍ରକାରର ମନରେ ଉତ୍ସାହ ରହିଥାଏ ଛୋଟ ପିଲାଙ୍କ ମଧ୍ୟରେ, ଯୁବପିଢ଼ିଙ୍କ ମଧ୍ୟରେ, ଯେ କିଏ କେତେ ପ୍ରକାରର ରାକ୍ଷୀ ବାନ୍ଧିବ, ଏବଂ ସେ ରାକ୍ଷୀକୁ ନେଇ ସମସ୍ତେ ଦେଖେଇବେ ଯେ ଆମେ ଏଇଭଳି ରାକ୍ଷୀ ବାନ୍ଧିଛୁ, ଏଭଳି ରାକ୍ଷୀ ବଜାରରେ କେଉଁଠି ମିଳିନଥିଲା ଏବଂ ଆମେ ହାତରେ ବାନ୍ଧିଛୁ। ସେଥିପାଇଁ ବିଶେଷ ଚାହିଦା ରହିଥାଏ ରାକ୍ଷୀର। ଏବଂ କିଛି ବ୍ୟବସାୟୀମାନେ ଅଛନ୍ତି, ଆମେ ପଚାରିବା ଯେ ମ୍ୟାଡ଼ାମ୍ ଆପଣ ଆସିଛନ୍ତି ରାକ୍ଷୀ ନେବା ପାଇଁ, କେମିତି ଦେଖୁଛନ୍ତି ବଜାରରେ କେମିତି ଭେରାଇଟି ରାକ୍ଷୀ ଅଛି? ନାଇଁ, ଆମେ ତ ସବୁ ବର୍ଷ ଏଇଠୁ ନେଉ, ତ ଏଠି ବହୁତ ଭେରାଇଟି, ଏବେ ବି ନୂଆ ନୂଆ ଭେରାଇଟି କିଛି ଆସିଛି, ଆଗରୁ ତ ଥିଲା, ଆମେ ତ ଏଇଠୁ ସବୁବେଳେ ନେଉ ଆସିକି, ତ ବହୁତ ରାକ୍ଷୀର ଭେରାଇଟି ଦେଖୁଛନ୍ତି। ଏଥର ଗୋଟେ ରେଟ୍ ଟିକେ ହାଇ ଅଛି, କିନ୍ତୁ ଭଲ ଭଲ ଭେରାଇଟି, ବହୁତ ଭଲ ଭଲ ଭେରାଇଟି ଅଛି। ରାକ୍ଷୀ ବେଶୀ ଚାହିଦା ରହିଥାଏ ବଜାରରେ, ଲୋକମାନେ ଆସନ୍ତି। ବହୁତ କାର୍ଟୁନ୍ ଆଉ ଏମିତି ଜଗନ୍ନାଥ ରାକ୍ଷୀ ବେଶୀ ନିଅନ୍ତି, ଆଉ ଏମିତି ଚେନ୍ ରାକ୍ଷୀ ବି ନିଅନ୍ତି, ସବୁ ଭେରାଇଟି ଭେରାଇଟି ରାକ୍ଷୀ। ବହୁତ ରାକ୍ଷୀର ଡିଜାଇନ୍ କହିଲେ ତ କହି ହେବନି, ବହୁତ ସାରା ଡିଜାଇନ୍ ଅଛି ତା'ର। ଆଉ ଗୋଟେ ଗୋଟେ ଛୋଟ ପିଲା କେମିତି କାର୍ଟୁନ୍ ଦେଖି ସେମାନେ ବହୁତ ଇଣ୍ଟରେଷ୍ଟେଡ୍ ଥାନ୍ତି, ଗଲେ ସେପଟେ ବି ଭଲ ଲାଗେ। ଆଉ ତା'ପରେ ରାକ୍ଷୀର ଭେରାଇଟି ଉପରେ କିଛି କହି ହେବନି ଆଜ୍ଞା, ବହୁତ ସାରା ଭେରାଇଟି ଥାଏ। ହଁ, କଲେକ୍ସନ୍ ତ ବହୁତ ଭଲ ଅଛି, ଭଲ ଲାଗିଲା। ତଥାପି କେଉଁ ରାକ୍ଷୀ ଚାହିଦା ରହୁଛି? ଦେଖନ୍ତୁ, ଯୁବପିଢ଼ିଙ୍କ ମଧ୍ୟରେ ଷ୍ଟୋନ୍ ରାକ୍ଷୀର ବିଶେଷ ଚାହିଦା ରହିଥାଏ, ଏବଂ ବ୍ରେସଲେଟ୍ ରାକ୍ଷୀ, ଏହିସବୁ ରାକ୍ଷୀ ଉପରେ ବିଶେଷ ଚାହିଦା ରହିଥାଏ, ଯାହାକି ସେମାନଙ୍କର ବ୍ୟବସାୟ ଉପରେ ଏହାର ନିଶ୍ଚିନ୍ତ ଭାବରେ ଭଲ ହୋଇଥାଏ। ଯେଉଁମାନେ ଅଧିକ ଭେରାଇଟିର ରାକ୍ଷୀ ନେଇଥାନ୍ତି ସେମାନଙ୍କର ବ୍ୟବସାୟ ମଧ୍ୟ ଭଲ ହୋଇଥାଏ, ଦୋକାନ ମଧ୍ୟ ସୁନ୍ଦର ଲାଗିଥାଏ, ଆକର୍ଷିତ ହୋଇଥାନ୍ତି ଗ୍ରାହକମାନେ। ଏବଂ ସବୁଠୁ ବିଶେଷତ୍ୱ ହେଉଛି ଜଟଣୀ ରାକ୍ଷୀ ବଜାରର, ଯେଠି ସବୁ ବର୍ଗର ଗ୍ରାହକଙ୍କ ପାଇଁ ପକେଟ୍କୁ ସୁହାଇଲା ଭଳିଆ ଦର ରହିଛି, ଏବଂ ମହଜୁଦ ମଧ୍ୟ ରାକ୍ଷୀ ଅଛି। 3 ପଇସାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ରହିଛି, କିନ୍ତୁ ରାକ୍ଷୀର ଭେରାଇଟି ଏତେ ରହିଛି ଯାହାକି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆକର୍ଷଣ କରିବ। ଭାଇ, ବ୍ୟବସାୟ ଆପଣ କରୁଛନ୍ତି ଅନେକ ଦିନ ହେଲା, କେମିତି କ'ଣ ରାକ୍ଷୀ ବଜାର ଦେଖୁଛନ୍ତି? ଆମେ ସବୁଆଡ଼େ ବୁଲିଛୁ, ସେଇଥିଲା ଏଇଠି ମନେ ହେଲା ଗୋଟେ ଜିନିଷ, ବହୁତ ଭେରାଇଟିର ଆମେ ପାଉ। ତା'ପରେ ଆଙ୍କର ବହୁତ ଜାଗାରୁ ବି ଆସେ, ଅହମ୍ମଦାବାଦ, ଗୁଜୁରାଟ ଭଳିଆ, ସୁରଟ, କାଲକାଟ, ସବୁ ମିକ୍ସ ହେଇକି ଆସେ ଆଉ। ଆଚ୍ଛା, ପାଖରେ କଟକ ଅଛି, ଭୁବନେଶ୍ୱର ବଡ଼ ବଡ଼ ମାର୍କେଟ ଅଛି, କିନ୍ତୁ ଜଟଣୀର ବିଶେଷତ୍ୱ କ'ଣ ରହିଛି, କାହିଁକି ଆପଣ ଭୁବନେଶ୍ୱରରୁ ଆସୁଛୁ? ଜଟଣୀ କାହିଁକି ଆସନ୍ତି, ଜଟଣୀର କ'ଣ ଆଗରୁ ଅଛି? ଆମ କତାର କଲା ପରମ୍ପରାରୁ ଯେମିତି ଅଛି, ଯେ ସେଭଳିଆ ଆମେ ଛୁଆଟବେଳୁ ଶୁଣିଯାଉଛୁ ଜଟଣୀ, କିନ୍ତୁ ଭାଇଙ୍କର କିନ୍ତୁ ସବୁଆଡ଼ୁ ମାନେ ଭେରାଇଟି କଲେକ୍ସନ୍ ମାନେ ତା'ର। ଦେଖନ୍ତୁ, ଜଟଣୀର ବିଶେଷତ୍ୱ ସେଇ ରହିଛି ଯେ ପାଇକାରୀ ବ୍ୟବସାୟୀଙ୍କର ପେଣ୍ଠସ୍ଥଳୀ ଜଟଣୀ, ଏବଂ ଅନେକ ସ୍ଥାନରୁ, ଅନେକ ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ସେମାନେ ରାକ୍ଷୀଗୁଡ଼ିକ କଲେକ୍ସନ୍ କରିଥାନ୍ତି। କିଭଳି ଭାବରେ ଜଣେ ନେଇ ସୁରୁଖୁରୁରେ ବ୍ୟବସାୟ କରିପାରିବ, ଏବଂ ରାକ୍ଷୀର ଯେଉଁ ଭଣ୍ଡାର, ରାକ୍ଷୀର ଯେଉଁ ଗୋଦାମ, ରାକ୍ଷୀର ଯେଉଁ ପାଇକାରୀ ବ୍ୟବସାୟୀ ଉପରେ ଏମାନେ ବିଶେଷତ୍ୱ ହାସଲ କରିଛନ୍ତି, ଏଇଥିପାଇଁ ଯେ ସେମାନେ ଗ୍ରାହକଙ୍କ ମନକୁ ମନ ମୁତାବକ ରାକ୍ଷୀ କଲେକ୍ସନ୍ ରଖିଥାନ୍ତି। ଜଟଣୀ ରାକ୍ଷୀ ବଜାରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।